ଲୋକମାନେ ବିଭିନ୍ନ ଦେବାଦେବୀଙ୍କ ମନ୍ଦିର ଦେଖିଛନ୍ତି, ଆଉ ମନ୍ଦିରରେ ଯାଇ ପୂଜାର୍ଚ୍ଚନା ମଧ୍ୟ କରିଛନ୍ତି। ହେଲେ କେଉଁଠି କୃଷକ ମନ୍ଦିର ଦେଖିଛନ୍ତି କି? କୃଷକ ଦେବତାଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି କି? ଏମିତି ଏକ ମନ୍ଦିର ରହିଛି କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳରେ। ମାହାଙ୍ଗା ବ୍ଲକ ମଣିଜୋରି ଗାଁରେ 2005 ମସିହାରୁ ପ୍ରତିଷ୍ଠା ହୋଇଛି ରାଜ୍ୟର ପ୍ରଥମ କୃଷକ ମନ୍ଦିର। ଆଉ ପବିତ୍ର ଅକ୍ଷୟ ତୃତୀୟାରେ ଦେଖନ୍ତୁ ଦୃଶ୍ୟ, ଖୋଳ ସଂକୀର୍ତ୍ତନରେ ଉଛୁଳି ଉଠୁଛି ମନ୍ଦିର ପ୍ରାଙ୍ଗଣ। ଜୟ କିଷାନ ଜୟ ଯବାନ ଗାଇ ସଂକୀର୍ତ୍ତନ ଚାଲିଛି କୃଷକ ଦେବତାଙ୍କର। ମୁଣ୍ଡରେ ଟୋପି ପିନ୍ଧି ହଳ ଲଙ୍ଗଳ ଧରି ବିରାଜମାନ କରିଛନ୍ତି କୃଷକ ଦେବତା, ଆଉ ଦେବତାଙ୍କ ପାଖରେ ହୋମରେ ଆହୁତି ପ୍ରଦାନ କରୁଛନ୍ତି ପୂଜକ। ବେଶ ଭକ୍ତିମୟ ପରିବେଶ, ଅନେକ ସଂଖ୍ୟାରେ କୃଷକମାନେ ଏକାଠି ହୋଇଛନ୍ତି ଏହି ପୀଠରେ। ଆମ ଓଡ଼ିଶା ହେଉଛି କୃଷି ପ୍ରଧାନ ଦେଶ, ସାରା ଭାରତ ମଧ୍ୟ କୃଷି ପ୍ରଧାନ ଦେଶ। ଏଠି କୃଷକ ମନ୍ଦିର ସ୍ଥାପନ କରାଯାଇଛି, ଆମ ଭାରତରେ ଏହା ହେଉଛି ସର୍ବପ୍ରଥମ। ଏହାକୁ ଅନ୍ୟମାନେ ଅନୁକରଣ କରିବା ଉଚିତ, କାରଣ ଆଜି ତାର ଆମର ଆତ୍ମବିଶ୍ୱାସ ରହିଛି, ଯଦି ଏହି କୃଷକ ଦେବତାଙ୍କୁ ପୂଜା କରାଯାଇ ସନ୍ତୁଷ୍ଟ କରାଯିବ ତାହେଲେ ଅଧିକ ଫସଲ ଚାଷୀ ତାର ଅମଳ କରିବ। ପ୍ରତିଦିନ ଏହି ପୀଠରେ କୃଷକ ଦେବତା ପୂଜା ପାଆନ୍ତି, ହେଲେ ଅକ୍ଷୟ ତୃତୀୟାରେ ଏଠି ଅକ୍ଷିମୁଠି ଅନୁକୂଳ ହୁଏ, ଆଉ ସ୍ୱତନ୍ତ୍ର ଆୟୋଜନ ହୁଏ। ଏ ବର୍ଷ ଜଣେ କିନ୍ନରଙ୍କ ଦ୍ୱାରା ଅକ୍ଷିମୁଠି ଅନୁକୂଳ ହୋଇଛି। ଅନୁକୂଳ ଧାନ ପୂଜା କରାଯିବା ପରେ ଚାଷୀମାନେ ତାକୁ ପବିତ୍ର ବିହନ ସଦୃଶ କୃଷକ ଦେବତାଙ୍କ ଆଶୀର୍ବାଦ ଭାବି ଘରକୁ ନିଅନ୍ତି। ବିଶେଷ କରି ବର୍ଷରେ ଏହି ଦିନରେ ଆଖପାଖ ବହୁ କୃଷକମାନଙ୍କ ଏଠି ଭିଡ଼ ହୁଏ। ଏହି ଦିନ କୃଷକ ଦେବତାଙ୍କୁ ଦର୍ଶନ କଲେ ବର୍ଷ ସାରା ଭଲ ଫସଲ ହୋଇଥାଏ ବୋଲି ସେମାନଙ୍କର ବିଶ୍ୱାସ ରହିଛି। ତାହେଲେ ଆମେ ନିଜେ ହିଁ କୃଷକ ମନ୍ଦିରଟି ପ୍ରତିଷ୍ଠା କରିକି ଚାଷୀମାନେ ଆମେ ଏଠି ତିଆରି କରୁଛୁ, ଏବଂ ପ୍ରତ୍ୟେକ ଦିନ ଏଠି ବ୍ରାହ୍ମଣ ରହିକି ପୂଜା କରୁଛନ୍ତି, ପ୍ରତ୍ୟେକ ଦିନ ଏଠି ଆମର ଭଜନ କୀର୍ତ୍ତନ କରାଯାଏ। ଏଠି ଦେଖିବେ ଯେ ଆଜି ଯେଉଁ ଭଜନ କୀର୍ତ୍ତନ କରାଯାଉଛି, ଆଜିର ମୁଖ୍ୟ କାର୍ଯ୍ୟକ୍ରମ ହେଉଛି ଆମେ କିନ୍ନରମାନଙ୍କୁ ମୁଖ୍ୟ ସ୍ରୋତରେ ନେବା ପାଇଁ ଆଜି କିନ୍ନର ଲିଡର୍ମାନେ ଆସିଛନ୍ତି, ସେମାନେ ଆଜି ଅକ୍ଷିମୁଠି ଏଠାରେ ନେବେ ଏବଂ ତାଙ୍କୁ ମୁଖ୍ୟ ସ୍ରୋତରେ ଆମେ ସାମିଲ କରିବା, ଏଇଟା ହେଉଛି ଆମର ମୁଖ୍ୟ। ମାହାଙ୍ଗାରୁ ଅଶିତ ସାମଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।